ଥରେ ଦୁଇ ଜଣ ବାଟୋଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ଜଣକର ନାଁ ଶ୍ୟାମ ଓ ଆଉ ଜଣକର ନାଁ ଦାମ। ଜଙ୍ଗଲ ମଝିରେ ଯାଉ ଯାଉ ବାଟରେ ଗୋଟିଏ ସୁନାର କୁରାଢ଼ୀ ଦେଖିବାକୁ ପାଇଲେ। ଏତିକିରେ ଚଟାପଟ ଶ୍ୟାମ ଦୌଡ଼ି ଯାଇ ସେ କୁରାଢ଼ୀଟିକୁ ଉଠେଇ ନେଲା। କାଳେ ଦାମ ସେଥିରୁ ଭାଗ ମାଗିବ ବୋଲି ଶ୍ୟାମ ତାକୁ ଦେଖେଇ ଦେଖେଇ କହିଲା, ଯାହା ହେଉ ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି। ମୋ ମନ କଥା ଜାଣି ମୋତେ ଗୋଟିଏ ସୁନାର କୁରାଢ଼ୀଟିଏ ଉପହାର ଦେଇଛନ୍ତି। ୟାକୁ ମୁଁ ଏବେ ବିକି ଭାଙ୍ଗି ଭଲରେ ଚଳିବି। ମୋର ଆଉ ଦୁଃଖ ବୋଲି କିଛି ରହିବନି। ଏତିକିରେ ଦାମ କହିଲା, ତୁ ଏ କ'ଣ କହୁଛୁ? ଏ କୁରାଢ଼ୀରେ କେବଳ ତୋର ଅଧିକାର ନାହିଁ, ମୋର ବି ଅଛି। କାରଣ ଆମେ ଦୁହେଁ ସାଙ୍ଗ ହୋଇ ଯାଉଥିଲେ। ଭାଇ ଦେଖ, କୁରାଢ଼ୀକୁ ପ୍ରଥମେ ମୁଁ ଦେଖିଲି, ଆଉ ତାକୁ ଅକ୍ତିଆର ବି ମୁଁ କଲି। ତେଣୁ ଦେଖିବାକୁ ଗଲେ ଏ କୁରାଢ଼ୀରେ କେବଳ ମୋର ଭାଗ ଅଛି। ଆଉ ଏଥିରୁ ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି, ଏ କଥା ମନେ ରଖ। ଏହା ଶୁଣିବା ପରେ ଦାମର କହିବା ପାଇଁ ଆଉ କିଛି ନଥିଲା। ଏବେ ସେ ସୁନା କୁରାଢ଼ୀର ଆଶା ଛାଡ଼ି ଚୁପଚାପ ଏକା ଏକା ଚାଲିଲା। କିଛି ବାଟ ଯାଇଛନ୍ତି କି ନାହିଁ, କୁରାଢ଼ୀର ଅସଲ ମାଲିକ ଦୌଡ଼ି ଦୌଡ଼ି ଆସି ସେଠାରେ ପହଞ୍ଚିଗଲା। ଶ୍ୟାମ ହାତରୁ ସୁନା କୁରାଢ଼ୀ ଛଡ଼େଇ ଆଣି କହିଲା, ଆରେ ମୋ ସୁନା କୁରାଢ଼ୀକୁ କୁଆଡ଼େ ନେଉଥିଲୁ? ଚାଲ ଏବେ ରାଜାଙ୍କ ପାଖକୁ ଚାଲ, ସେଇଠି ତୋର ବିଚାର ହବ। ଏବେ ଶ୍ୟାମର ଅକଲ ଗୁଡୁମ। ସେ ଡରି ଯାଇ ଦାମକୁ କହିଲା, ବନ୍ଧୁ, ବର୍ତ୍ତମାନ ଆମେ ଦୁହେଁ ଫସିଗଲେ। ଯଦି ଆମେ ଦୁହେଁ ଏ କୁରାଢ଼ୀକୁ ଉଠେଇ ନଥାନ୍ତେ, ତେବେ ଏତେ ଅସୁବିଧା ବି ହେଇନଥାନ୍ତା। ଶ୍ୟାମ ଠାରୁ ଏହା ଶୁଣି ଦାମ, ଆରେ ୱା, ଏଇ କିଛି ସମୟ ଆଗରୁ ତୁ ତ ଜୋର ଦେଇ କହୁଥିଲୁ କିଏ ସୁନାର କୁରାଢ଼ୀ ମୁଁ ପାଇଛି, ଆଉ ଇଏ ମୋର, ଆଉ ମୁଁ ଏଥିରୁ କାଣି କଉଡ଼ିଟିଏ ବି ଦେବିନି। ଆଉ ଏବେ ଯେବେ ତୁ ଧରା ପଡ଼ିଗଲୁ, କହୁଛୁ କ'ଣ ନା ଆମେ ଦୁହେଁ ଫସିଗଲେ? ଏମିତି କହ କି ମୁଁ ଫସିଗଲି। ମୋତେ ଏଥିରେ କାହିଁକି ପୁରଉଛୁ? ଏବେ ଶ୍ୟାମ ଏକଦମ ଚୁପ ହୋଇଗଲା ଓ ସେ ମନ ଦୁଃଖରେ ଦେଖିବାକୁ ଲାଗିଲା। ଶ୍ୟାମର ଏଭଳି ଅବସ୍ଥା ଦେଖି ଦାମ ମନରେ ଟିକେ ଦୟା ଆସିଲା। ଦେଖ ଭାଇ, ଆମେ ତୁମ କୁରାଢ଼ୀ ଚୋରି କରୁନଥିଲୁ, ବରଂ କୁରାଢ଼ୀଟି ରାସ୍ତାରେ ପଡ଼ିଥିବାର ଦେଖି ଉଠେଇ ନେଉଥିଲୁ। ମୋ କଥା ଶୁଣ, ଏ ସୁନାର କୁରାଢ଼ୀଟି ତୁମର। ତମେ ୟାକୁ ନେଇଯାଅ, କିନ୍ତୁ ଆମକୁ ଛାଡ଼ିଦିଅ। ଆଉ ହଁ, ଏବେ ବି ତୁମେ ଯଦି ରାଜାଙ୍କ ପାଖକୁ ଯିବ, ତେବେ ଆମେ 3 ଜଣ ହିଁ ହଇରାଣରେ ପଡ଼ିବା। ତ ସେଥିରେ ତୁମକୁ କିଛି ମିଳିବନି ନା ଆମକୁ କିଛି ମିଳିବ। ଅଯଥାରେ କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି? ଏବେ ଦାମର କଥା ଶୁଣି କୁରାଢ଼ୀ ମାଲିକର ମନକୁ ବେଶ ପାଇଲା। ସେ ଏବେ ଶ୍ୟାମକୁ ଛାଡ଼ିଦେଲା, ଆଉ ଦାମର ଉପେକ୍ଷାରେ କହିଲା, କିଛି ଲୋକ ଥାଆନ୍ତି ଯିଏକି କେବଳ ସୁଖରେ ସାଥୀ ହୋଇଥାନ୍ତି, ଆଉ ଦୁଃଖ ପଡ଼ିଲେ ମୁହଁ ବୁଲେଇ ଚାଲିଯାଆନ୍ତି। କିନ୍ତୁ ତୁମକୁ ତୁମ ସାଥୀ ସୁଖରେ ଭାଗ କରିନଥିଲା, ଅଥଚ ତା ଦୁଃଖ ନ ଦେଖିପାରି ତମ ତରଫରୁ ତା ସାଥ ଦେଲ। ଏ ହେଉଛି ପ୍ରକୃତ ମଣିଷ ପଣିଆ। ଏମିତି ସାଥୀ ସାମ୍ନାରେ ସୁନାର କୁରାଢ଼ୀ କ'ଣ, ସୁନାର ମହଲ ବି ତୁଚ୍ଛ। ତେବେ ପିଲେମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ପ୍ରକୃତ ବନ୍ଧୁ ସିଏ ଯିଏ ଆମ ବିପଦ ଆପଦରେ ସାହା ହୁଏ, ନା କି ବିପଦ ବେଳେ ଚାଲିଯାଏ ଆଉ ସୁଖ ସମୟରେ ଫେରିଆସେ। ତେବେ ପିଲେମାନେ, ଗପଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆମ ଚ୍ୟାନେଲ ଓଡ଼ିଆ ପରଦା।